ଆମେ ଆସିଥିଲୁ ଆଜି ଆମର ଦଶହରାର ଆଜି ଶେଷ ଦିନ ଥିଲା। ତ କଟକର ବାଲିଯାତ୍ରା ପଡ଼ିଆରେ ଆଜି ଆମେ ଆସି ପହଞ୍ଚିଥିଲୁ। ଆମର ଐତିହାସିକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ପାଇଁ ଇଏ ଦିନ ବେଳର ଇଏ ଦୃଶ୍ୟ। ଲୋକ ତଥାପି କେତେ ବହୁତ ମାତ୍ରାରେ ଲୋକ ଆଜି ରହିଥିଲେ। ଆଜି ଦେଖନ୍ତୁ ଏ ରାବଣକୁ ଆଜି ରାତିରେ ହବ ତାଙ୍କର ବିନାଶ। ଦେଖନ୍ତୁ ଏଇ ଦେଖନ୍ତୁ ରାତିର ଦେଖନ୍ତୁ ପ୍ରୋଗ୍ରାମ। ବାପରେ କେତେ ଲୋକ। କଟକରେ ଯେତିକି ବୁଲିବାକୁ ଆସିନାହାନ୍ତି ଦଶହରା ମେଢ଼ ପାଇଁ ସେତିକି ବାଲିଯାତ୍ରା ପଡ଼ିଆରେ ଲୋକ ଅଛନ୍ତି। ଏ ଦେଖନ୍ତୁ ରାବଣ ପୋଡ଼ି ଆରମ୍ଭ ହେଲା। ଏବେ ରାବଣ ପୋଡ଼ି ହେବେ। ଜଲ୍ଲା ଆଜି ସବୁ ଦୁଷ୍ଟ ବିନାଶ ହେଲେ। ଦଶମୁଣ୍ଡ ବାଲା ରାବଣ ଜଳି ଚାଲିଲା। ଦେଖନ୍ତୁ କେତେ ଲୋକ ଭିଡ଼ିଓ କରୁଛନ୍ତି। ବହୁ ମାତ୍ରାରେ ଲୋକ। ଆପଣମାନେ ନିଜେ ଦେଖନ୍ତୁ କେତେ ଲୋକ ହେଇଛନ୍ତି ଏଠି। ରାବଣ ପୋଡ଼ି ଶେଷ, ଦଶହରା ଶେଷ। କାଲି ଆରମ୍ଭ ହେଉଛି ଭସାଣି। ରଖୁଛୁ ଆଜ୍ଞା, ନମସ୍କାର।